କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣୀରେ ପୋଲିସ ଉପରେ ଆକ୍ରମଣ। ଡାଳଭାଗ ଗାଁରେ ପୋଲିସ ଉପସ୍ଥିତିରେ ହୋଇଛି ବୋମାମାଡ। ଲୋକଙ୍କ ବୋମାମାଡରେ ଆହତ ହୋଇଛନ୍ତି ଜଣେ ପୋଲିସ କର୍ମଚାରୀ, ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାଳଭାଗ ଗାଁ ପାଖରେ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ ଭିଡ଼ା କାମକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ଏହି କାମକୁ ନେଇ କିଛି ହିତାଧିକାରୀ ଏବଂ ପିଟିସିଏଲ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ ସ୍ଥିତି। ଉତ୍ତେଜନା ପ୍ରଶମନ ପାଇଁ ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, ଦୁଇଜଣ ଆଇଆଇସି ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣୀରେ ପୋଲିସ ଉପରେ ଆକ୍ରମଣ ହୋଇଛି, ଏହି ଖବର ବର୍ତ୍ତମାନ ଆସୁଛି। ଡାଳଭାଗ ଗାଁରେ ପୋଲିସ ଉପସ୍ଥିତିରେ ବୋମାମାଡ଼ ହୋଇଥିବା ସୂଚନା ରହିଛି। ଲୋକଙ୍କ ବୋମାମାଡ଼ରେ ଆହତ ହୋଇଛନ୍ତି ଜଣେ ପୋଲିସ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ସମୟର ସ୍ଥିତି କ'ଣ? ସ୍ଥିତି ନିୟନ୍ତ୍ରଣକୁ ଆସୁଛି କି? କିଏ କିଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି? ଦେଖନ୍ତୁ ବିଭୁ, ଯେଉଁଭଳି ଘଟଣା କଥା କହିବା, ଶ୍ରୀ ସିମେଣ୍ଟ କମ୍ପାନୀ ଯେତେବେଳେ ସେ ଗ୍ରାମରେ ଯେତେବେଳେ କମ୍ପାନୀ ସୃଷ୍ଟି କରିବା ପାଇଁ, ନିଜ କମ୍ପାନୀ କରିବା ପାଇଁ ଇଲେକ୍ଟ୍ରିକ୍ ଭିଡ଼ୁଥିଲା ଓପିଟିସିଏଲ କର୍ମଚାରୀଙ୍କ ଉପସ୍ଥିତିରେ, ତ ଯେତେବେଳେ ଗାଁ ଲୋକଙ୍କ ବିରୋଧ ଥିଲା ସେ ଗାଁରେ, ସେଥିପାଇଁ ସେମାନେ ପୋଲିସର ସହାୟତା ନେଇଥିଲେ। ତ ପୋଲିସ ସହାୟତା ସମୟରେ କିଛି ଗ୍ରାମର ଯେଉଁମାନଙ୍କ ଜମିଙ୍କ ଉପରେ ଏ ତାର ଆସିବାର ଥିଲା, ସେଇମାନେ ହିଁ ଏଭଳି ଘଟଣା ଘଟାଇଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ଯାହା ଯେତେବେଳେ ବୋମିଂ କରିଥିଲେ କି ବୋମା ଫୁଟାଇଥିଲେ, ପୋଲିସ କର୍ମଚାରୀ ନେଇ ଆହତ ହୋଇଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଗଲା, କିନ୍ତୁ ତା ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଏବେ କଟକ ସ୍ଥାନାନ୍ତର କରାଯାଉଛି। ଏଥିରେ ବାଦ ଏ ନେଇକି ଚୌଦ୍ୱାର ଏସ୍ଡିପିଓ କଥା କୁହନ୍ତୁ, ଦୁଇଜଣ ଆଇଆଇସି ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ପୋଲିସ ଚିହ୍ନଟ କରିଛି କି? କାହାକୁ ଅଟକ ରଖିଛି କି? ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ତାର ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ କେହି ଅଟକ ନାହାନ୍ତି। ପ୍ରୟାସ ପୋଲିସ ତରଫରୁ ଜାରି ରହିଛି ଯେପରି ତୁରନ୍ତ ଗିରଫ କରାଯିବ। ଅନ୍ୟପଟେ ଯାହା କହିପାରିବା, ଯେତେବେଳେ ପରିସ୍ଥିତିକୁ କଣ୍ଟ୍ରୋଲ କରି ପୋଲିସ ମୁତୟନ କରିଛି ସତ, କିନ୍ତୁ ଉତ୍ତେଜନାକୁ ଦେଖି କେତେ ଦିନ ରହିବ ଉତ୍ତେଜନା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ଯାହା ବିଭୁ କହିପାରିବା, ତୁରନ୍ତ ଗିରଫ କରିବା ପ୍ରୟାସ ଜାରି କରିଛି। ଅନ୍ୟପଟେ କିନ୍ତୁ ଯେଉଁଭଳି ଯେଉଁ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ତାଙ୍କ ସ୍ୱାସ୍ଥ୍ୟ ଉପରେ ଯେହେତୁ ବିଗିଡ଼ିବା ଲାଗିଛି କି କଟକ ସ୍ଥାନାନ୍ତର କରୁଛି, ଏବଂ ଚିନ୍ତାର କାରଣ ପାଲଟିଛି ପୋଲିସ ପାଇଁ। ବିଲକୁଲ ଦେବାଶିଷ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଯାହା ସୂଚନା ରହିଛି, କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣୀରେ ପୋଲିସ ଉପରେ ଆକ୍ରମଣ ହୋଇଛି। ଡାଳଭାଗ ଗାଁରେ ପୋଲିସ ଉପସ୍ଥିତିରେ ହୋଇଛି ବୋମାମାଡ଼ ଏବଂ ଏଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି।